ଜୟ ଜଗନ୍ନାଥ। ମୋର ସମସ୍ତ ବନ୍ଧୁମାନଙ୍କୁ ହୃଦୟରୁ ନମସ୍କାର। ଖାଦ୍ୟ ସ୍ୱାଦିଷ୍ଟ ହେଉ ବା ନ ହେଉ, ମାଛିର ଧର୍ମ ହେଉଛି ଖାଦ୍ୟ ଉପରେ ବସି ଖାଦ୍ୟ ସଂଗ୍ରହ କରିବା ସହିତ ସେହି ଖାଦ୍ୟକୁ ପଚା ସଢ଼ା ନଷ୍ଟ କରିବା ସହିତ ସଂକ୍ରମିତ କରିବା। ସେହି ସଂକ୍ରମିତ ଖାଦ୍ୟକୁ ଖାଇ ଲୋକମାନେ ଝାଡ଼ା, ବାନ୍ତି ଓ ହଇଜା ଭଳି ମାରାତ୍ମକ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏଥିରୁ ମୁକ୍ତି ପାଇବା ପାଇଁ ସର୍ବପ୍ରଥମେ ଆମେ ଖାଦ୍ୟ ପ୍ରତି ଅଧିକ ଯତ୍ନବାନ ହେବା ଆବଶ୍ୟକ। ମାଛି ବସୁଥିବା ଓ ସଂକ୍ରମିତ ହୋଇଥିବା ଖାଦ୍ୟଠାରୁ ନିଜକୁ ଦୂରେଇ ରଖିବା ଜରୁରୀ। ସର୍ବୋପରି ଖାଦ୍ୟରେ କିପରି ମାଛି ନ ବସିବେ, ସେଥିପ୍ରତି ଅଧିକ ଯତ୍ନବାନ ହେବା ଆବଶ୍ୟକ। ଠିକ୍ ସେମିତି ସମାଜରେ ଅନେକ ଖରାପ ପ୍ରକୃତିର ଲୋକ ରହିଥାନ୍ତି, ଯେଉଁମାନେ ସମାଜର ମଙ୍ଗଳ କଥା କେବେ ବି ଚିନ୍ତା କରନ୍ତି ନାହିଁ। ନିଜେ ତ ଖରାପ ଖରାପ, ଅନେକ ଭଲ ଲୋକଙ୍କୁ ନିଜର ସଂସ୍ପର୍ଶରେ ଆଣି ଖରାପ ବନେଇ ଦିଅନ୍ତି। ଆମେ କିନ୍ତୁ ବୁଝିପାରୁନା। ଲୋଭର ବର୍ଷବର୍ତ୍ତୀ ହୋଇ ସେମାନଙ୍କର ସଂଶ୍ଳିଷ୍ଟରେ ଆମେ ଆମର ଜୀବନକୁ କଳୁଷିତ ଓ କଳଙ୍କିତମୟ କରିଦେଉ। ଏଥିରୁ ମୁକ୍ତି ପାଇବା ପାଇଁ ଏଇଭଳି ଖରାପ ଲୋକଠାରୁ ନିଜକୁ ଦୂରେଇ ରଖିବା ଉଚିତ, ନଚେତ୍ ହଇଜା ଭଳି ମାରାତ୍ମକ ରୋଗ ଭଳି ଆମର ଜୀବନ ମଧ୍ୟ ନଷ୍ଟ ହୋଇଯିବ। ଏଥିରୁ ଯେତେ ନିଜକୁ ଦୂରେଇ ରଖିପାରିବା, ଆମର ଜୀବନ ସେତେ ସରସ, ସୁନ୍ଦର ଓ ସୁଖମୟ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବେ। ଜୟ ଜଗନ୍ନାଥ।